ସୁଲଭମୟ ସମୟ କାହିଁକି ଆମେ ଈଶ୍ୱରର ସାଥ ଆଗରୁ ଶୁଣିଛୁ ଜାଣିଛୁ ଫିଜିକାଲ ଗୋଲ୍ଡ ଆମେ କେବେ ଶୁଣିନଛୁ ସେ ବଡ଼ ବକ୍ତା ବଡ଼ ସାହିତ୍ୟିକ ଗାଳ୍ପିକ ଲେଖକ ସବୁ ପ୍ରକାର ଗୁଣ ତାଙ୍କ ପାଖରେ ଅଛି କେବଳ ଶୁଣିଥିବା ଲୋକମାନଙ୍କ ଠାରୁ ବ୍ୟକ୍ତି ବିଶେଷରେ କେବେ ଶୁଣିବାର ସୁଯୋଗ ପାଇନଥିଲୁ ଆଜି ଆମେ ପାଇଛେ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନୁଶାସନ ଓଡ଼ିଆ ବିଭାଗର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ପ୍ରିୟ ଛାତ୍ରଛାତ୍ରୀ ସମୟ ଅତିକ୍ରାନ୍ତ କରିଗଲାଣି ସଭା ସାଙ୍ଗ କରିବା ପାଇଁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ତଥାପି ସଭାପତି ହିସାବରେ ମାତ୍ର 2 ପଦ କହିବି ସେ 2 ପଦଟି କ'ଣ ପିଲାମାନେ ସାର୍ ବହୁତ ବିଦାୟକାଳୀନ ଉପରେ ଆଧାରିତ କରି ତୁମେମାନେ କେମିତି କ'ଣ ତୁମ ବ୍ୟକ୍ତିତ୍ୱ ସମ୍ପାଦିତ କରିବ ତୁମର ବ୍ୟକ୍ତିତ୍ୱ କ'ଣ ହେବା ଦରକାର ତା ବୁଝେଇଛନ୍ତି ମୁଁ ସେଗୁଡ଼ିକ ଆଉ କିଛି କହିବିନି ମୋ ଚିନ୍ତାଧାରାରେ ପ୍ରତ୍ୟେକ ଏମଏଲଏ ଯାହା କରିଛି ସେ ଆପଣ ବିପଦ କହିବି ଅବିନାଶ ସାର୍ ପ୍ରକୃତରେ ବିଦାୟ ଶବ୍ଦ ଆମେ ରହୁଛେ ଇଏ ବିଦାୟ ନୁହେଁ ସମସ୍ତେ ଜନ୍ମ ନିଅନ୍ତି ପୁଣି ବିଦାୟ ନେବେ ଏହି ଜନ୍ମ ଆଉ ବିଦାୟ ଭିତରେ ଆମେ ବହୁତ ଥର सजना